ମୁଁ ଆଉ ତିତ୍ଲି ଉପରେ ରାଗିବିନି। ପକ୍କା ପ୍ରମିସ? ଆପଣ ମୋ ଉପରେ ଜମା ରାଗିବେନି। ଅର୍ଜୁନ, ଆମେ ତିତ୍ଲିକୁ କ୍ଷମା କରିଦିଅ ପ୍ଲିଜ, କାହିଁକିନା ଏ କିଛି ଦିନ ଭିତରେ ବିଚାରି କେତେ କ'ଣ ସହିଛି। ସେ ଅର୍କାନ୍ ଟ୍ରେଡ୍ ରାକେଟ୍ରେ ଫସି ଯାଇଥିଲା, ସେଥିରେ ତମେ ତ ନିଜେ ସବୁ ଜାଣିଛ। ଆଉ କ'ଣ ପାଇଁ ପ୍ଲିଜ ଥରେ ଟିକେ ବୁଝ ପ୍ଲିଜ। ଓକେ ଫାଇନ, ମୁଁ ଆଉ ତିତ୍ଲି ଉପରେ ରାଗିବିନି। ପକ୍କା ପ୍ରମିସ? ଆପଣ ମୋ ଉପରେ ଜମା ରାଗିବେନି। ସତରେ ନା, ମତେ ଆଉ ଜମା ସେ ନାଲି ଆଖି ଦେଖେଇବେନି। ନାଇଁ ନାଇଁ, ମୁଁ ନୁହଁ, ମାନେ ସେ ସାନବାବୁଙ୍କ ଆଇଡିଆ ଥିଲା। ସେ କହିଲେ ଆପଣ ଆସିଲେ ମୋ ଉପରେ ରାଗିବେ, ଶୋଇବାର ଆକ୍ଟିଂ କରିଦେ, ଗାଳିରୁ ପାର ପାଇଯିବୁ। ଭାଇ, ଇଏ ମିଛ କହୁଛି। ଏଇ ଏଇଟା ପୁରା ମିଛଟା ଆଉ ଭାଇ, ସତରେ ଇଏ ମିଛ କହୁଛି, ମୋତେ ମିଛ କହି ଫସଉଛି ହେଲା। ସତ କହିବାକୁ ଗଲେ ଆକ୍ଚୁଆଲି ନନ୍ଜାଦି ଆକ୍ଚୁଆଲି ପ୍ଲାନିଂଟା ତାଙ୍କର ଥିଲା। ମୁଁ କିଛି କରେ, ମୋତେ ସେ ଆମେ ସମସ୍ତେ ସମସ୍ତେ ମିଶିକି ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଏସବୁ ଆଇଡ଼ିଆ ତମ ସମସ୍ତଙ୍କର, ତମେ ସମସ୍ତେ ମିଶିକି ଏ ପ୍ଲାନ୍ କରିଛ। ତମେ ସମସ୍ତେ ୟାକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛ। ସମସ୍ତେ ମନେ ଖୋଲିକି ଶୁଣ, ତମେମାନେ ଯଦି ତାର ସବୁ ଭୁଲରେ ଏମିତି ପ୍ରୋଟେକ୍ଟ କରିବ, ତାହେଲେ ତ ସେ ଜୀବନରେ କିଛି ବି ଶିଖିପାରିବନି। ସେ ଯେମିତି ବୁଦ୍ଧୁ ଅଛି, ସାରା ଜୀବନ ଠିକ୍ ସେମିତି ବୋକି ହେଇକି ରହେ। ଇଡିଅଟ୍, ତୁ ଜମା ବ୍ୟସ୍ତ ହନି ବା, ସେ ଯେତେ ଜଲ୍ଦି ରାଗେ ନା ସେତେ ଜଲ୍ଦି ଥଣ୍ଡା ହେଇଯାଏ ପାଣି ଫୁଟକାଟା। ଶୁଣ ତିତିଲି, ଏବେ ତା ରାଗ ଆଉ ତୋ ଉପରେ ନାହିଁ, ତା ରାଗଟା ହଉଛି ଆମ ସମସ୍ତଙ୍କ ଉପରେ। ତୁ ଜମା ଟେନସନ୍ ନେ ନା, ତୁ ଆରାମରେ ଶୁଅ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।